ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମଣ୍ଡସଙ୍କ ପରଲୋକ। ରବିବାର ଅଷ୍ଟ୍ରେଲିଆ ଟାଉନ୍ସଭିଲ୍ ସହର ବାହାରେ ଏକ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାତି 11:00 ସମୟରେ ଆଲିସ୍ ନଦୀ ବ୍ରିଜ୍ ନିକଟ ହର୍ଭି ରେଞ୍ଜ ରୋଡ୍ ଉପରେ ସାଇମଣ୍ଡସଙ୍କ କାର୍ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଏଥିରେ ସାଇମଣ୍ଡସ ଏବଂ ତାଙ୍କ ଡ୍ରାଇଭର ଉଭୟ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସାଇମଣ୍ଡସଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଫରେନ୍ସିକ୍ କ୍ରାସ୍ ୟୁନିଟ୍ ଅନୁସନ୍ଧାନ ଏନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଆଣ୍ଡ୍ରୁ ସାଇମଣ୍ଡସଙ୍କ ପରଲୋକରେ କ୍ରିକେଟ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମଣ୍ଡସଙ୍କ ପରଲୋକ ରବିବାର ଅଷ୍ଟ୍ରେଲିଆ ଟାଉନ୍ସଭିଲ୍ ସହର ବାହାରେ ଏକ କାର୍ ଦୁର୍ଘଟଣା ଘଟିଥିଲା ଏବଂ ଏହି କାର୍ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିଲେ, ଅର୍ଥାତ୍ ସାଇମଣ୍ଡସ ଏବଂ ତାଙ୍କର ଡ୍ରାଇଭର ଉଭୟ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସାଇମଣ୍ଡସଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଫରେନ୍ସିକ୍ କ୍ରାସ୍ ୟୁନିଟ୍ ଅନୁସନ୍ଧାନ ଏନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୁଶାନ୍ତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଏକ ଦୁଃଖଦାୟକ ଖବର, ଅଷ୍ଟ୍ରେଲିଆର ଯିଏ ପୂର୍ବତନ ରହିଥିଲେ ପୁରା ଅଲରାଉଣ୍ଡର ଯାହାଙ୍କୁ କୁହାଯାଉଥିଲା ଆଣ୍ଡ୍ରୁ ସାଇମଣ୍ଡସ, ସେ ଆଉ ନାହାନ୍ତି, କ'ଣ କହିବେ? ନିହାତି ଭାବେ ଗୋଟେ କ୍ରିକେଟ୍ ପ୍ରେମୀଙ୍କ ପାଇଁ ଗୋଟେ ଦୁଃଖଦ ଖବର। ଅଷ୍ଟ୍ରେଲିଆର ଯେ ଷ୍ଟାର ଅଲରାଉଣ୍ଡର ଆଣ୍ଡ୍ରୁ ସାଇମଣ୍ଡସ ଗତକାଲି ଏକ ରୋଡ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଆଜି ଯାହା ଆମ ପାଖରେ ସୂଚନା ପହଞ୍ଚିଛି, ଯାହା ଆମ ପାଖରେ ସୂଚନା ରହିଛି, କୁଇନ୍ସଲ୍ୟାଣ୍ଡ ଷ୍ଟେଟ୍ର ଟାଉନ୍ସଭିଲ୍ର ଆଉଟସାଇଡ୍ରେ ଗୋଟେ ଆଲିଭ୍ ଯୋଉ ରିଭର୍ ବ୍ରିଜ୍ ରହିଛି, ସେଇ ବ୍ରିଜ୍ ନିକଟରେ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଏକ ପ୍ରକାର ସୂଚନା ମିଳିଛି। ଯେତେବେଳେ ତାଙ୍କୁ ପ୍ରଥମେ ପୋଲିସ କର୍ମଚାରୀମାନେ ତାଙ୍କ ବଡି ଦେଖିଥିଲେ, ଆଇଡେଣ୍ଟିଫାଏ କରିପାରିନଥିଲେ, ମାତ୍ର ଗଣମାଧ୍ୟମ ପ୍ରତିନିଧିମାନେ ସେଠି ପହଞ୍ଚିବା ପରେ ତାଙ୍କ ବଡିଟି ଆଇଡେଣ୍ଟିଫାଏ କରିଥିବାର ଯାହା ଆମ ପାଖରେ ସୂଚନା ମିଳୁଛି। ପ୍ରଥମ କଥା କହିବା, କିଛି ଦିନ ମଧ୍ୟରେ ଅଷ୍ଟ୍ରେଲିଆ ତିନି ଜଣ ଷ୍ଟାର କ୍ରିକେଟର ଯୋଉମାନେ ତାଙ୍କ ରହିଥିଲେ, ଯୋଉମାନଙ୍କୁ କ୍ରିକେଟ୍ ଲିଜେଣ୍ଡ କହିବା, ତିନି ଜଣଙ୍କୁ ହରେଇଛି। ଆପଣ ଜାଣିଥିବେ ପ୍ରଥମେ ରୋଡ୍ ମାସ୍ ମୃତ୍ୟୁବରଣ କରିଥିଲେ, ତାପରେ କିଛି ଦିନ ତଳେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ସ୍ପିନର ସେନ୍ ୱାନ୍ ମଧ୍ୟ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥିଲେ, ଏବଂ ଆଜି କ୍ଷମା କରିବେ, ଗତକାଲି ରାତିରେ ଆଣ୍ଡ୍ରୁ ସାଇମଣ୍ଡସ ମଧ୍ୟ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଆମ ପାଖରେ ଯାହା ସୂଚନା ରହିଛି, ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ଅନ୍ୟପକ୍ଷରେ ତାଙ୍କ କ୍ରିକେଟ୍ କ୍ୟାରିୟର ଯଦି ଦେଖିବା, ତାଙ୍କ କ୍ରିକେଟ୍ କ୍ୟାରିୟର ମଧ୍ୟରେ 46ଟି ସେ ଟେଷ୍ଟ ଖେଳିଛନ୍ତି, ତା ସହିତ 198ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି, ଏବଂ 2003 ଏବଂ 2007 ବିଶ୍ୱକପ୍ ବିଜୟୀ ଅଷ୍ଟ୍ରେଲିଆ ଦଳର ସଦସ୍ୟ ମଧ୍ୟ ରହିଛନ୍ତି। ସେହିପରି ଭାବେ ଆଇପିଏଲ୍ରେ ଯଦି ଦେଖିବା, ପ୍ରଥମେ ଡେକାନ୍ ଚାର୍ଜର୍ସ ଏବଂ ତାପରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ପ୍ରତିନିଧିତ୍ୱ କରିକି ମଧ୍ୟ ଅନେକ ସଫଳତା ହାସଲ କରିଛନ୍ତି। ସେହିପରି ଭାବେ ତାଙ୍କର ମୃତ୍ୟୁ ହେଲା ପରେ ଆପଣ ତାଙ୍କର ପୂର୍ବତନ ସାଥୀ ଖେଳାଳି ଜେସନ୍ ଗିଲେସ୍ପିଙ୍କ କଥା କହିବା, ଆଡାମ୍ ଗିଲ୍ଖ୍ରୀଷ୍ଟଙ୍କ କଥା କହିବା, ତା ସହିତ ସେ ଯୋଉ ପ୍ରଥମେ ଖେଳୁଥିଲେ, ଯୋଉ କଣ୍ଟ୍ରି ଡିଭିଜନ୍ ଖେଳୁଥିଲେ, ତାଙ୍କର ଯୋଉ ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ କ୍ରିକେଟ୍ ଏକାଡେମୀ, ତାଙ୍କ ପକ୍ଷରୁ କହିବା, ସମସ୍ତ ଏକ ପ୍ରକାର ସମବେଦନା ଜଣାଇଛନ୍ତି। ତା ସହିତ ପାକିସ୍ତାନର ଫାଷ୍ଟ ବୋଲର ସୋଏବ ଅଖତର ମଧ୍ୟ ଟ୍ୱିଟ୍ କରି ତାଙ୍କୁ ସମବେଦନା ଜଣାଇଛନ୍ତି। ନିହାତି ଭାବେ କହିବାକୁ ଗଲେ ଆଣ୍ଡ୍ରୁ ସାଇମଣ୍ଡସଙ୍କ ଭଳି ଜଣେ ଷ୍ଟାର ଅଲରାଉଣ୍ଡରକୁ ହରାଇବା, ନିହାତି ଭାବେ ଯୋଉମାନେ କ୍ରିକେଟ୍ ପ୍ରେମୀ ରହିଥିବେ ଏବଂ ଯୋଉମାନେ ଆଣ୍ଡ୍ରୁ ସାଇମଣ୍ଡସଙ୍କ ସମର୍ଥକମାନେ ରହିଥିବେ, ତାଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି।